ଆପଣମାନେ ଏଇ ପରିବାକୁ କ'ଣ କୁହନ୍ତି? ଆମର ତ ଏଠି ଓଲକୋବି ବୋଲି କୁହନ୍ତି। ଆଜି ବାପା ଘରକୁ ଦୁଇଟି ଓଲକୋବି ଆଣିଥିଲେ ଆଉ ବୋଉଙ୍କୁ ଏଇ ଓଲକୋବି ବହୁତ ପସନ୍ଦ। ସେଥିପାଇଁ ପ୍ରଥମେ ଓଲକୋବିକି ଧୋଇକି ଛୋଟ ଛୋଟ ପିସ୍ କରି କାଟିଦେଲା ପରେ କଢ଼େଇରେ ଅଳ୍ପ ସୋରିଷ ତେଲ ଦେଇଦେଲି। ସେଥିରେ ଗୋଟେ ଚାମଚ ଜିରା, କଞ୍ଚା ଲଙ୍କା ଆଉ ତେଜପତ୍ରକୁ ପକେଇକି ଫୁଟେଇଦେଲି। ତାପରେ କାଟିକି ରଖିଥିବା ପିଆଜକୁ ପକେଇକି ଭାଜିବା ପରେ ସେଥିରେ କଟା ଓଲକୋବିକି ପକେଇଦେଲି ଏବଂ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ସବୁକୁ ଭଲ ଭାବରେ କଷିଦେଲି। ତାପରେ ଛେଚିକି ରଖିଥିବା ଅଦା ରସୁଣର ପେଷ୍ଟକୁ ପକେଇକି ମସଲାଟିକୁ କଷିଲି। ଛେଚା ମସଲାରେ ତରକାରୀଟି ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଛେଚିକି ପକେଇଛି। ତାପରେ ମସଲାଟି କଷି ସାରିବା ପରେ ସେଥିରେ ଗୋଟେ ବଡ଼ ଟମାଟୋ କାଟିକି ପକେଇଦେଲି। ଏବେ କଭର କରିକି ଗୋଟେ ମିନିଟ୍ କଷିଦେଲା ପରେ ଗୋଟେ ଚାମଚ ଧନିଆ ପାଉଡର, ଗୋଟେ ଚାମଚ ଗରମ ମସଲା ପାଉଡର ପକେଇକି ଆଉ ଗୋଟେ ମିନିଟ୍ କଷିକି ସେଥିରେ ଗରମ ପାଣିକି ଦେଇଦେଲି। ତରକାରୀଟି ଫୁଟିବା ସହିତ କୋବି ସିଝି ଯାଇଛି। ଲାଷ୍ଟକୁ କସୁରୀ ମେଥି ଏବଂ କଟା ଧନିଆ ପତ୍ର ପକେଇକି ଗରମା ଗରମ ଭାତ କିମ୍ବା ରୁଟି ସାଙ୍ଗରେ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।